ଗିରିରେ ନେତାଜୀ ଜୟନ୍ତୀ କମିଟି ତରଫରୁ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି ହେଉଛି 125ତମ ଜୟନ୍ତୀ। ଏହି ଅବସରରେ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରିର ଢାବା ଛକଠାରେ ଥିବା ନେତାଜୀ ଜୟନ୍ତୀ କମିଟି ତରଫରୁ ସରକାରଙ୍କ କୋଭିଡ଼ କଟକଣା ମଧ୍ୟରେ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ଏହି ଜୟନ୍ତୀ ଉତ୍ସବରେ ବ୍ରହ୍ମଗିରିରେ ଜଣାଶୁଣା ସମାଜସେବୀ ପବିତ୍ର ମୋହନ ଦଳାଇ, ରମାଶଙ୍କର ପାତ୍ର, ଯୁଧିଷ୍ଠିର ବାରିକ ଓ ଅବସରପ୍ରାପ୍ତ ସେନାଧ୍ୟକ୍ଷ ମହେନ୍ଦ୍ର କୁମାର ପାହାଳ ଯୋଗଦେଇ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନମସ୍କାର, ମୁଁ ପବିତ୍ର ମୋହନ ଦଳାଇ, ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ଅଧିକାରୀ, ବ୍ରହ୍ମଗିରି ସମାଜସେବୀ। ଆଜ୍ଞା, ଏଭଳି ଏ ବର୍ଷ ମଧ୍ୟ ଆମେ ଆମର ପ୍ରିୟ ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରିଥିଲୁ। ଆଜି ଆମର ବନ୍ଧୁମାନେ ସଂକଳ୍ପ ନେଲେ ସେଇ ନେତାଜୀଙ୍କର ଯେଉଁ ଭାରତର ସ୍ୱାଧୀନ ଭାରତର ଯେଉଁ ସ୍ୱପ୍ନ ତାକୁ ସାକାର କରିବା ପାଇଁ ବ୍ରହ୍ମଗିରି ଅଞ୍ଚଳବାସୀ କେବଳ ନୁହନ୍ତି, ସମଗ୍ର ଦେଶବାସୀଙ୍କୁ ଏ ଗରିବରୁ, ଏ ଦୁର୍ନୀତିରୁ, ଏ ଶୋଷଣରୁ, ଏ ଦମନରୁ, ଏ ଅଶିକ୍ଷାରୁ, ଏ ବେରୋଜଗାରୀରୁ କେଉଁଭଳି ଭାବରେ ମୁକ୍ତି ମିଳିବ ସେଥିପାଇଁ ସେମାନେ ସଂଗଠିତ ହୋଇ ସଂଗ୍ରାମ କରିବେ, ଯେପର୍ଯ୍ୟନ୍ତ ନେତାଜୀଙ୍କର ସ୍ୱପ୍ନ ସାକାର ନ ହୋଇଛି। ଶଙ୍କର ପାତ୍ର, ସମାଜସେବୀ। ଆଜିର ସୁଭାଷ ବୋଷଙ୍କର ଜୟନ୍ତୀରେ ଆଜି କିଭଳି ପାଳନ କରାହେଲା, କ'ଣ ରହିବ ତା ଉପରେ? ଆପଣମାନେ ଦେଖୁଛନ୍ତି ଆଜି ବ୍ରହ୍ମଗିରି ଢାବା ଛକରେ ସୁଭାଷ ବୋଷ ଜୟନ୍ତୀ କମିଟିର ସମସ୍ତ ସଦସ୍ୟମାନେ କୋଭିଡ଼ ନିୟମକୁ ପାଳନ କରି ସୁଭାଷ ବୋଷ ଜୟନ୍ତୀ ପାଳନ କରିଛନ୍ତି। ଏବଂ ଆଜି ସେ ଗୋଟେ ବଡ଼ କଥା ସମସ୍ତଙ୍କ ପାଖରେ ରଖିଛନ୍ତି, ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ପାଖରେ। ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିକାଶର ଯେଉଁ ଅଭାବ ରହିଛି, ଆଜି ସେମାନେ ସମସ୍ତେ କହିଛନ୍ତି ଯୁବକ ସାଥୀମାନେ ଏକାଠି ହୁଅନ୍ତୁ, ଯୁବକ ସାଥୀମାନେ ସେ ଯେଉଁ ସୁଭାଷ ବୋଷଙ୍କ ପ୍ରେରଣାରେ, ଆଦର୍ଶରେ ଅନୁପ୍ରାଣିତ ହୋଇକି ବ୍ରହ୍ମଗିରିକି କିଭଳି ଭାବରେ ଆଗକୁ ନିଆଯାଇପାରିବ, ସମସ୍ତେ ଆଗକୁ ଆସନ୍ତି, ଏହି ଉଦ୍ଦେଶ୍ୟ ନେଇକି ଆଜି ସେ ଏଇଠି ସୁଭାଷ ବୋଷ ଜୟନ୍ତୀ ପାଳନ କରିଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।